Hi friends, welcome back to my YouTube channel. ତ ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଆସିବାକୁ ଯାଉଛି। ତ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆମେ ଏବେ ବାହାରିଲୁ ଜ୍ୟୋତି ହସ୍ପିଟାଲ, ଯେଉଁଟାକି ବାଲେଶ୍ୱରରେ ଅଛି। ଆମେ ଶେରଗଡ଼ ଦେଇକି ଗଲୁ। ଜ୍ୟୋତି ହସ୍ପିଟାଲରେ ମୋ ଖୁଡ଼ିଙ୍କର କିଛି ମେଡ଼ିସିନ ଆଣିବାର ଥିଲା, ସେଥିପାଇଁ ମୋ ଦାଦା, ମୋ ଦାଦା ପୁଅ, ମୁଁ ତିନି ଜଣ ବାହାରିଲୁ। ଆଉ ସେ ମୋତେ କହିଲା ଚାଲ। ମୁଁ ତ ବୁଲିବାକୁ ସବୁବେଳେ ହଣ ହେଉଥାଏ ନା, ତ ମୁଁ କହିଲି ହଉ ଚାଲ ଯିବା। ଦେଇକି ଗଲେ। ତ ଏଇଟା ହେଉଛି ଜ୍ୟୋତି ହସ୍ପିଟାଲ ଭିତରଟା। ତ ସେଠି କ୍ୟାମେରା ଏଲାଉ ଅଛି କି ତ ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଲୁଚେଇକି ଟିକେ ଭିଡ଼ିଓ କରିଦେଇଛି। ଆଉ ଏଇଟା ତା ଭିତରଟା। ଭିତରୁ କ'ଣ ଅଛି ମୁଁ ବାସ୍ ଏତିକି ହିଁ ଦେଖିଛି। ଫାର୍ଷ୍ଟ ଟାଇମ୍ ଆଜି ଯାଇଥିଲି ନା, ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା। ତ ଏଇଟା ଏପଟକୁ ବାଁ ପଟକୁ ଗୋଟେ ରାସ୍ତା ଥିଲା, ଏପଟୁ ଆମେ ପଳେଇ ଆସିଲୁ, ଯେଉଁଟାକି ଏଣ୍ଟ୍ରାନ୍ସ ଆଡ଼କୁ ଖୋଲିଛି। ଏଇଟା ତାର ବାହାର ପଟ ଦୃଶ୍ୟଟା। ମାନେ ସେଇପଟକୁ ଅଛି ଏମର୍ଜେନ୍ସି ଅଛି, ୱେଟିଂ ରୁମ୍ ବି ଅଛି ଆଉ କ୍ୟାଣ୍ଟିନ୍ ବି ଅଛି। ଏଇଟା ହେଉଛି ତା ବାହାରଟା। ଏଇଟା ହେଉଛି ଏମର୍ଜେନ୍ସି। ଏମର୍ଜେନ୍ସି। କେଉଁମାନେ ଜ୍ୟୋତି ହସ୍ପିଟାଲ ଯାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ହେଉଛି ତାର ମେନ୍ ବିଲ୍ଡିଂଟା, ଯେଉଁଟା ହସ୍ପିଟାଲଟା ଲେଖା ହେଇଛି ଜ୍ୟୋତି ହସ୍ପିଟାଲ। ଏଟା ହେଉଛି ଆକ୍ଚୁଆଲି କ'ଣ ଖ୍ରୀଷ୍ଟିଆନ ହସ୍ପିଟାଲଟା ଏଟା। ତ ଏଇଟା ଓଡ଼ିଆ ହସ୍ପିଟାଲ ନୁହେଁ, ବଟ୍ ଓଡ଼ିଆମାନେ ବି ଟ୍ରିଟମେଣ୍ଟ ହେଉଛନ୍ତି। ତ ଏଇଟା ନୂଆ ବୋଧେ ହେଇଛି, ମୋତେ ଲାଗୁଛି ତ ନୂଆ ହେଇଛି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଇଛି, ହେଲେ ସାଜସଜ୍ଜା ଦେଖିକି ଲାଗୁଛି କି ଏଇଟା ନୂଆ ହେଇଛି, କାରଣ ଭିତରେ ରୁମ୍ ଫୁମ୍ରେ କିଛି ନାହିଁ ସାମାନ ହେକା। ତାପରେ ସବୁ ଯେମିତି ନୂଆ ହେଲାର ସ୍ମେଲ୍ଟା ବି ଆସୁଥିଲା। ଏଇଟା ୱେଟିଂ ରୁମ୍ଟା। ଚାରିକଡ଼ ଯାକ ଡକ୍ଟରଙ୍କ ରୁମ୍ ଅଛି ଏଣ୍ଡ ଡକ୍ଟରଙ୍କ ନାଁ ବି ସବୁ ଲେଖା ହେଇଛି, କେଉଁ କେଉଁ କିଏ କେଉଁ ବିଭାଗରେ। ତ ୱେଟିଂ କରିକି ତାଙ୍କ ପାଖକୁ ଯିବେ ଦେଖିବାକୁ। ଆଉ ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ବୋଧେ ଏଇଠି ୱେଟିଂ ପାଇଁ। ନହେଲେ ସେପଟେ ଯେଉଁ ପୁରୁଣା ହସ୍ପିଟାଲଟା, ଯେଉଁ ସେପଟେ ବଡ଼ ହସ୍ପିଟାଲଟା, ସେଇଠି ବି ୱେଟିଂ ରୁମ୍ ଅଛି, କିଛିଟା ଚେୟାର ପଡ଼ିଛି, ବଟ୍ ଏଇଠି ବହୁତ ସାରା ଚେୟାର ପଡ଼ିଛି। ଆଉ ଚାରିକଡ଼ ଯାକ ଡକ୍ଟର ଇଏ ଲେଖା ହେଇଛି। ଆଗରେ ବି ମେଡ଼ିସିନ ପାଇଁ ଗୋଟେ ଘର ବି ଅଛି। ତ ମୁଁ ଠିକ୍ସେ ଭିଡ଼ିଓ କରିପାରୁନି, ମୁଁ ତ ଜାଣିନି ସେଠି ଅଛି କି ନା ଏଲାଉ, ଫିର୍ ବି ମୁଁ କରିଛି। ଯେହେତୁ ପ୍ରାଇଭେଟ୍ ହସ୍ପିଟାଲ ନା, ସେଥିପାଇଁ କରିନାହିଁ, ମାନେ ଓପନଲି କରିନାହିଁ ଭିଡ଼ିଓଟା। ମାନେ ସେ ପଛପଟୁ ଆମେ ପଶିଲୁ, ଏପଟୁ ବାହାରିଲୁ। ତ ଏଇଟା ହେଉଛି ଓପିଡି ବ୍ଲକ୍ ଯେଉଁ କୁହନ୍ତି, କ'ଣ ମୁଁ ଜାଣିନି ସେଇଟା। ତାର ସେ ଏଣ୍ଟ୍ରାନ୍ସ ଗେଟ୍ଟା ସେଇଟା। ବଗିଚା ବହୁତ ଅଛି, ହେଲେ ଫୁଲ ସବୁ ଝାଉଁଳିକି ମରିଗଲେଣି ଖରା ପାଇଁ। ବହୁତ କମ୍ ପେସେଣ୍ଟ ଥିବେ ଭିତରେ, ମୁଁ ତ ଯାଇନି ଭିତରକୁ, ସେ ବାହାରେ ଦେଖି ଆସି। ଏଇଟା ଟୋଟାଲ୍ ପୁରା ହସ୍ପିଟାଲଟା। ତାପରେ ପଳେଇ ଆସିଲୁ ସେଠି। ପଳେଇ ଆସିକି ସେରଗଡ଼ ପାଖରେ ଦାଦା କହିଲେ କି ଚା ଖାଇବା। ତ ଏମିତି କେହି ଖାଉନି, ସେଥିପାଇଁ ମୋ ଭାଇ ମୁଁ ୱେଟ୍ କଲୁ। ଦାଦା ଯାଇକି ଚା ପିଇକି ଆସିଲେ। ଆମକୁ ଶୋଷ ଲାଗିଲା, ସେଇପାଇଁ ମୋ ଭାଇ କହିଲେ ତୁ ପାଣି ବୋତଲଟା ଖୋଲେ, ପାଣି ପିଇବା, କାରଣ ଗଲା ପାଖରୁ ପାଣି ପିଇନୁ, ବହୁତ ଖରା ହେଉଛି ନା ସେଥିପାଇଁ। ତାପରେ ପାଣି ପିଇଲୁ ଆମେ। ସେ କହୁଥିଲା ଗୁପଚୁପ୍ ଖାଇବ ବୋଲି। ଆକ୍ଚୁଆଲି ଗୁପଚୁପ୍ ମିଳିଲାନି ସେଇ ଟାଇମ୍ରେ। ସେଇ ଟାଇମ୍ରେ ମୋତେ ହସ ହେଲା ଯେ କହୁଛି ଏତେ ବଡ଼ ମାର୍କେଟ ହେଇକି ଗୁପଚୁପ୍ ବି ନାହିଁ ଏଠି। ତାପରେ ପଳେଇ ଆସିକି ନୀଳଗିରିରେ ମାର୍କେଟରେ ଆମେ କିଛି ଫ୍ରୁଟ୍ସ କିଣିଲୁ। ଏଇଟା ହେଉଛି ନୀଳଗିରି ମାର୍କେଟ ଷ୍ଟାର୍ଟିଂ ପଏଣ୍ଟଟା। ସେପଟରୁ ଆସିଲେ ଫାଷ୍ଟ ଜଗନ୍ନାଥ ମନ୍ଦିର ପଡ଼ିବ, ଏପଟୁ ଗଲେ ଫାଷ୍ଟ ଏଇଟା କ'ଣ ଯେଉଁ ମାଉସୀ ମା ଘର, ସେଇଟା ଜଗନ୍ନାଥଙ୍କର ରଥ ଦୌଡ଼ି ଯେତେ ଟଣା ହେଇକି ସେଇଠି, ସେଇ ଯେଉଁ ଡାହାଣ ପଟେ ଦେଖିଲେ ସେଇଠି ପର୍ଯ୍ୟନ୍ତ ଆସେ ନୀଳଗିରିରେ। ଏଇଟା ଟୋଟାଲ ନୀଳଗିରି ଏଣ୍ଟାୟାର ମାର୍କେଟଟା ଏଇଟା। ମାନେ ସେଦିନ ଏତେ ବଡ଼ ହାଟ ହେଇଥିଲା, ମୁଁ କେବେ ବି ଜାଣିନଥିଲି ଯେ ନୀଳଗିରି ମାର୍କେଟରେ ମାନେ 4ଟା ଟାଇମ୍ରେ ଏତେ ପନିପରିବା ମିଳେ। ଆଉ କେଉଁ କେଉଁ ପନିପରିବା ଆପଣ ସେଠି ପାଇବେନି ବୋଲି କହିବେନି, ସବୁ ସବୁ ପ୍ରକାର ପନିପରିବା ଅଛି। ମାନେ ଏ ଠୁ ଜେଡ଼୍, ମାନେ ବଣୁଆ ଜିନିଷଠୁ ଆରମ୍ଭ କରି କ'ଣ କେନ୍ଦୁ ଆମେ ଆଣିଥିଲୁ, ଆଉ ସପେତା ନା କ'ଣ ସେଇଟା ଆଣିଥିଲୁ। ଯେଉଁ ବେଡ଼ଲକ୍ ମୁଁ ଭିଡ଼ିଓରେ ସେଇଟା ଦେଖିପାରିନି, ଖାଲି ସପେତାଟା ହିଁ ଦେଖିପାରିବି, କେନ୍ଦୁଟା ମୁଁ ଦେଖିପାରିନି। ବହୁତ ଜାମ୍ ଥିଲା ଆକ୍ଚୁଆଲି ମାର୍କେଟ। ଖାଲି ଖାଲି ଆକ୍ଚୁଆଲି ମଙ୍ଗଳବାର ହାଟ ହୁଏ କି କ'ଣ ହୁଏ ତ ମୁଁ ଜାଣିନି, କିନ୍ତୁ ବହୁତ ହି ଜାମ୍ ଥିଲା। କି ତାଙ୍କ ସବୁଦିନ ଏଇଟା ହୁଏ ମୁଁ ଜାଣିନି ଠିକ୍ସେ। ତ ଏଇଟା ହେଉଛି ନୀଳଗିରି ମାର୍କେଟ। ମୁଁ ସବୁବେଳେ ଉଦଳା ଦେଇକି ବାଲେଶ୍ୱର ଯାଏ। ଫାର୍ଷ୍ଟ ଟାଇମ୍ that two ବାଇକ୍ରେ ମୁଁ ନୀଳଗିରି ଯାଇଛି କାଲି। ତ ଏଇଟା ହେଉଛି ଗତ କାଲିକା ଭିଡ଼ିଓ, ମାନେ 25 ତାରିଖର ଭିଡ଼ିଓ ସାୟଦ। ଆପଣ ଏଇଟା 26 ତାରିଖ ଦିନ ଦେଖିବେ। ଏଇଟା 25 ତାରିଖ ମଙ୍ଗଳବାର ଥିଲା, ଦ୍ୱିତୀୟ ମଙ୍ଗଳା ମାଙ୍କର ଡେ ଥିଲା। ତ ମୁଁ ପିଆଜ ରସୁଣ ଖାଏନି, ତ ଆମିଷ, ସେଥିପାଇଁ ମୁଁ ଗୁପଚୁପ୍ ଖାଇନଥିଲି। ତ ଏଇଟା ଦେଖନ୍ତୁ, କଞ୍ଚା ଆମ୍ବ ବି ଆସିଗଲାଣି। ଏଇଟା ସପେତାଟା ସେ ଡାହାଣ ସାଇଡ଼୍ରେ ଭାଇ ଆଣିଥିଲା, କେତେ ମୁଁ ଜାଣିନି। ଆଉ ପଣସ ଅଛି, ଯେଉଁଟା ଇଞ୍ଚଡ଼ କୁହନ୍ତି ଆମର, ପିତା ଗମା ଯେଉଁଟା ଭୂଇଁ ପିତା କୁହନ୍ତି, ସେଇଟା ବି ଅଛି। ଆହୁରି ବହୁତ ମାନେ ପ୍ରକାର ସବୁ ଅଛି, କିନ୍ତୁ ଦେଖେଇ ପାରିନି ମୁଁ। ଏତେ ବଡ଼ ମାର୍କେଟ ନା, ବୁଲେଇକି ଦେଖିବାଟା ଅସମ୍ଭବ ହୋଇଯାଏ। ତ ସେଇଟା ହେଉଛି ଭାଇ ଜଗନ୍ନାଥ ମନ୍ଦିର, ଯେଉଁ ନୀଳଗିରି ଜଗନ୍ନାଥ ମନ୍ଦିର କୁହନ୍ତି, ସେଇଟା ଜୁମ୍ କରିକି ଆପଣଙ୍କୁ ଦେଖେଇଛି। ଆଉ ଏଇଟା ହେଉଛି ବଡ଼ ଦାଣ୍ଡଟା। ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ନିରାମିଷ ବିନା ପିଆଜ ରସୁଣ ଦୋକାନରେ, କାରଣ ମୁଁ ତ ପିଆଜ ରସୁଣ ଖାଇନି ଯେହେତୁ ମଙ୍ଗଳବାର ଚାଲିଛି। ଆଉ ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ଗୋଟେ ବରା ଆଉ ଗୋଟେ ଭେଜିଟେବୁଲ୍ ଚପ୍ ଖାଇଥିଲି। ଆମେ ଦୁଇ ଜଣ ଦୁଇ ଭାଇ ଭଉଣୀ ଖାଇଥିଲୁ। ଆଉ ଦାଦା ଖାଇଥିଲେ ଗୋଟେ ଜିଲାପି, ଆଉ ବହୁତ ସରୁ ସରୁରେ ଜିଲାପି, କନାରେ କ'ଣ ପକାଉଛନ୍ତି। ଆଉ ତାପରେ ଖାଇଲୁ। ତାପରେ ଖାଇକି ସେତେବେଳକୁ ଟାଇମ୍ ହେଇଥିଲା। ଏଇଟା ତା ଭାଇ ତାଙ୍କ ଜାଗାଟା, ଏଇଟା ନିଜ ଜାଗାଟା ଏଇଟା, ତାଙ୍କର କରୁନାହାନ୍ତି କି। ସେ କହୁଛି ଏଇଟା ପିସ୍ ପୁଅ ଘର, ପିସ୍ ପୁଅ ଘର ଦେଖାଉଥିଲା ମୋତେ। ଆଉ ମୁଁ ତ ଦେଖିନଥିଲି ନା, ସେ ମୋତେ ଦେଖାଉଥିଲା। ତାପରେ ଏଇଟା ହେଇଛି ସେଇଟା ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ମନ୍ଦିରଟା, ସେଇଟା ହିଁ ଜଗନ୍ନାଥ ମନ୍ଦିର। ସେଇଟା ମୁଁ ଆପଣଙ୍କ ପାଖକୁ ଗଲେ ଦେଖିବି ଭଲସେ। ସାଇଡ଼୍ରେ ଗୋଟେ ଟ୍ରେଣ୍ଡସ୍ ଅଛି, ସପିଂ ମଲ୍। କେଉଁମାନେ ଆସିଛନ୍ତି ନୀଳଗିରି ଜଗନ୍ନାଥ ମନ୍ଦିର, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ମୁଁ ଆସିଛି 2 ଥର 3 ଥର ମୁଁ ଆସିଛି ଏଠିକି। ତାପରେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, ଜୟ ଜଗନ୍ନାଥ।